ଚାରି ଚାରି ପାଞ୍ଚ ପାଞ୍ଚ ଛଅ ଛଅ ସାତ ସାତ ଆଠ ଆଠ ନଅ ନଅ ଏକରେ ଶୂନ ଦଶ ଦଶ ଏକରେ ଏକ ଏଗାର ଏଗାର ଏକରେ ଦୁଇ ବାର ବାର ଏକରେ ତିନି ତେର ତେର ଏକରେ ଚାରି ଚଉଦ ଚଉଦ ଏକରେ ପାଞ୍ଚ ପନ୍ଦର ପନ୍ଦର ଏକରେ ଛଅ ଷୋହଳ ଷୋହଳ ଏକରେ ସାତ ସତର ସତର ଏକରେ ଆଠ ଅଠର ଅଠର ଏକରେ ନଅ ଉଣେଇଶ ଉଣେଇଶ ଦୁଇରେ ଶୂନ କୋଡ଼ିଏ କୋଡ଼ିଏ ଦୁଇରେ ଏକ ଏକୋଇଶ ଏକୋଇଶ ଦୁଇରେ ଦୁଇ ବାଇଶ ବାଇଶ ଦୁଇରେ ତିନି ତେଇଶ ତେଇଶ ଦୁଇରେ ଚାରି ଚବିଶ ଚବିଶ ଦୁଇରେ ପାଞ୍ଚ ପଚିଶ ପଚିଶ ଦୁଇରେ ଛଅ ଛବିଶ ଛବିଶ ଦୁଇରେ ସାତ ସତେଇଶ ସତେଇଶ ଦୁଇରେ ଆଠ ଅଠେଇଶ ଅଠେଇଶ ଦୁଇରେ ନଅ ଅଣତିରିଶ ଅଣତିରିଶ ତିନିରେ ଶୂନ ତିରିଶ ତିରିଶ ତିନିରେ ଏକ ଏକତିରିଶ ଏକତିରିଶ ତିନିରେ ଦୁଇ ବତିଶ ବତିଶ ତିନିରେ ତିନି ତେତିଶ ତେତିଶ ତିନିରେ ଚାରି ଚଉତିରିଶ ଚଉତିରିଶ ତିନିରେ ପାଞ୍ଚ ପଇଁତିରିଶ ପଇଁତିରିଶ ତିନିରେ ଛଅ ଛତିଶ ଛତିଶ ତିନିରେ ସାତ ସତତିରିଶ ସତତିରିଶ ତିନିରେ ଆଠ ଅଠତିରିଶ ଅଠତିରିଶ ତିନିରେ ନଅ ଅଣଚାଳିଶ ଅଣଚାଳିଶ ଚାରିରେ ଶୂନ ଚାଳିଶ ଚାଳିଶ ଚାରିରେ ଏକ ଏକଚାଳିଶ ଏକଚାଳିଶ ଚାରିରେ ଦୁଇ ବୟାଳିଶ ବୟାଳିଶ ଚାରିରେ ତିନି ତେୟାଳିଶ ତେୟାଳିଶ ଚାରିରେ ଚାରି ଚଉରାଳିଶ ଚଉରାଳିଶ ଚାରିରେ ପାଞ୍ଚ ପଇଁଚାଳିଶ ପଇଁଚାଳିଶ ଚାରିରେ ଛଅ ଛୟାଳିଶ ଛୟାଳିଶ ଚାରିରେ ସାତ ସତଚାଳିଶ ସତଚାଳିଶ ଚାରିରେ ଆଠ ଅଠଚାଳିଶ ଅଠଚାଳିଶ ଚାରିରେ ନଅ ଅଣଚାଶ ଅଣଚାଶ ପାଞ୍ଚରେ ଶୂନ ପଚାଶ ପଚାଶ ମନେ ରଖ ସାଙ୍ଗମାନେ।